ମାନସପୁର ନାଁରେ ଗୋଟିଏ ସୁନ୍ଦର ଗାଁ ଥିଲା, ଯେଉଁଠି ପକ୍ଷୀମାନେ ସକାଳୁ ସକାଳୁ ମଧୁର ସ୍ୱରରେ ଗୀତ ଗାଉଥିଲେ ଆଉ ସନ୍ଧ୍ୟାରେ ଗାଁ ଲୋକେ ଗପସପ କରୁଥିଲେ। ରାମପ୍ରସାଦ ଆଉ ଗୋଟିଏ ମହିଳା ସହିତ ବିବାହ କରିନେଲା। ଏଇଠି ତ ଗୋଟାକୁ ସମ୍ଭାଳି ପାରୁନି, ଆଉ ରାମପ୍ରସାଦ ଦିଟା ହେଇଗଲା। ପ୍ରଥମଠୁ କିଛି ପିଲା ଝିଲା ହେଲାନି ତ ସେଥିପାଇଁ ଦ୍ୱିତୀୟ କରିନେଲା ସେ। ଗାଁରେ ପ୍ରତିବର୍ଷ ଶୀତ ଋତୁରେ କଅଁଳିଆ ଖରାରେ କ୍ରିକେଟ ମ୍ୟାଚର ପ୍ରତିଯୋଗିତା ହେଉଥିଲା। ଶୁଣ ଶୁଣ ଶୁଣ, ପ୍ରତିବର୍ଷ ଭଳି ଏଇଥର ମଧ୍ୟ ଗାଁରେ ଆମର କ୍ରିକେଟ ମ୍ୟାଚର ପ୍ରତିଯୋଗିତା ହେବ। ଯେଉଁ ଖେଳାଳି ସବୁଠାରୁ ବେଶୀ ରନ୍ କରିବ ତାକୁ 1 କୁଇଣ୍ଟାଲ ଗହମ, 50 କିଲୋ ଚାଉଳ, 25 କିଲୋ ଡାଲି ଆଉ 20,000 ଟଙ୍କା ପୁରସ୍କାରରେ ଦିଆଯିବ। ସବୁ ପିଲାମାନେ ପ୍ରତିଯୋଗିତା ପାଇଁ ଉତ୍ସାହିତ ହେଇ ରହୁଥିଲେ। ଗାଁରେ ସିଦ୍ଧାର୍ଥ ନାମରେ ଜଣେ ପିଲା ରହୁଥିଲା। ସିଦ୍ଧାର୍ଥ ମଧ୍ୟ ପ୍ରତିଯୋଗିତା ପାଇଁ ବହୁତ ଉତ୍ସାହିତ ଥିଲା। ଅନ୍ୟ ପିଲାମାନେ ତାକୁ ଥଟ୍ଟା ଉଡାଉଥିଲେ। ଆରେ ବାବୁ ସିଦ୍ଧାର୍ଥ, ତୁ ଏତେ କାହିଁକି ଖୁସି ହେଉଛୁ? ତୋର ବାବା ତ 1 ନମ୍ବରର ଜୁଆଡି, ତୋ ପାଖରେ ତ ବ୍ୟାଟ୍ କିଣିବାକୁ ମଧ୍ୟ ପଇସା ନାହିଁ। ଆରେ କିଏ ମଧ୍ୟ ଆସି ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି? କେଜାଣି କେଉଁଠି କେଉଁଠି ଏଗୁଡିକ ଆସି ଯାଉଛନ୍ତି। ସିଦ୍ଧାର୍ଥ ଗୋବରର ପୋକ, ତତେ ଖୁସି ହେବାର କିଛି ଆବଶ୍ୟକତା ନାହିଁ। ଯଦି ତୁ ଖୁସି ହେବୁ ନା, ତୋର ମୁହଁ ଭାଙ୍ଗିଦେବି। ଚା ଚାଲିଯା ଏଠାରୁ, ଘରକୁ ଚାଲିଯା। ସିଦ୍ଧାର୍ଥ ବହୁତ ନିରାଶ ହୋଇ ଦିନେ ଘରେ ପହଞ୍ଚିଲା। ସିଦ୍ଧାର୍ଥର ବାପା ସେହି ସମୟରେ 90 ସମୟର ଖେଳାଳି ରହିସାରିଥିଲେ, କିନ୍ତୁ ଏବେ ସେ ଜଣେ 1 ନମ୍ବରର ଜୁଆରୀ ହେଇଯାଇଥିଲେ। ଜୁଆ ଖେଳିବା କାରଣରୁ ସିଦ୍ଧାର୍ଥର ପରିବାର ବହୁତ ଗରିବ ଥିଲେ। ସିଦ୍ଧାର୍ଥ ନିଜର ବାପାଙ୍କୁ କହିଲା, ବାପା, ମୁଁ କ୍ରିକେଟ ମ୍ୟାଚ୍ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି। କଣ ତୋର ମୁଣ୍ଡ ଖରାପ ହେଇଗଲା କି? ଚାଲିଯା ଏଠାରୁ, ନହେଲେ ମୁଁ ତୋତେ ଲାତ ମାରିବି। ଏହା ତୋ ପାଇଁ ସମ୍ଭବ ନୁହେଁ ଯେ ତୁ କ୍ରିକେଟ ମ୍ୟାଚ୍ ପ୍ରତିଯୋଗିତା ଜିତିଯିବୁ। ଯା, ଚାଲିଯା ଏଠୁ, ମୁଁ ଜୁଆ ଖେଳିବାକୁ ଯାଉଛି। ଆଜି ତ ମୁଁ ଘର ଆଉ ସ୍ତ୍ରୀକୁ ମଧ୍ୟ ବାଦି ଲଗେଇଦେବି। ଏତିକି କହି ସିଦ୍ଧାର୍ଥର ବାପା ସିଦ୍ଧାର୍ଥ ପାଖରୁ ଚାଲିଗଲେ। ତାପରେ ସିଦ୍ଧାର୍ଥ ନିଜ ମା ପାଖକୁ ଗଲା ଆଉ ମାକୁ କହିଲା, ମା, ଗାଁରେ କ୍ରିକେଟ ପ୍ରତିଯୋଗିତା ହେଉଛି, ମତେ ଗୋଟେ କ୍ରିକେଟ ବ୍ୟାଟ୍ କିଣିବାକୁ ପଇସା ଦରକାର। ପୁଅ, ତୁ ତ ଆମ ଘରର ଅବସ୍ଥା ଭଲ କରି ଜାଣିଛୁ। ଗତ ଗୋଟିଏ ମାସରେ ମୁଁ 100ଟି କପଡ଼ା ଉପରେ ଏମ୍ବ୍ରଏଡରୀ କାମ କରିଛି, ତେବେ ଯାଇ ମୁଁ 3,000 ଟଙ୍କା ରୋଜଗାର କରିପାରିଲି। ପ୍ରତି ମାସରେ ଘରେ ସଉଦା କମ୍ ପଡ଼ିଯାଉଛି। ଏହିଥର ତ ତମ ସ୍କୁଲରେ ସ୍କଲାରସିପ୍ ମଧ୍ୟ ତତେ ମିଳିଲାନି। ସିଦ୍ଧାର୍ଥକୁ ଯେବେ ବେଡ୍ କିଣିବା ପାଇଁ ପଇସା ମିଳିଲାନି, ତେବେ ସେ କପଡ଼ା ଧୋଉଥିବା ଗୋଟିଏ କାଠ ଦ୍ୱାରା ନିଜର ପ୍ରାକ୍ଟିସ ଆରମ୍ଭ କରିଦେଲା। ଗାଁର ପିଲାମାନେ ସିଦ୍ଧାର୍ଥକୁ ଉପହାସ କରିବାକୁ ଲାଗିଲେ। ଦେଖ ବିଚାରା ଗରିବକୁ, ବ୍ୟାଟ୍ କିଣିବାକୁ ପଇସା ନାହିଁ, ତେବେ କୁଟୁଣିରେ ବଲକୁ ପିଟୁଛି। ମତେ ତ ଲାଗୁଛି ଯେତେବେଳେ ଇଏ କାଲି ନିଜର ଜୁଆଡି ବାପାଙ୍କୁ ପଇସା ମାଗିଥିବ, ତେବେ ସେ ୟାକୁ ଏହି କୁଟୁଣିରେ ହିଁ ପିଟି ଦେଇଥିବେ। ସେଥିପାଇଁ ତ ୟା ମୁଣ୍ଡରେ ଏହି କୁଟୁଣିରେ ପ୍ରାକ୍ଟିସ କରିବାକୁ ଆଇଡିଆ ଆସିଥିବ। ସିଦ୍ଧାର୍ଥକୁ ଯେବେ ଅନ୍ୟ ପିଲାମାନେ ଚିଡାଉଥିଲେ, ତେବେ ତାକୁ ଟିକେ ମଧ୍ୟ ଭଲ ଲାଗୁନଥିଲା। ସେ ଏକୁଟିଆ ହିଁ ଜଙ୍ଗଲକୁ ପ୍ରାକ୍ଟିସ କରିବା ପାଇଁ ଚାଲି ଯାଉଥିଲା। ପ୍ରତିଯୋଗିତାର କିଛି ଦିନ ପୂର୍ବରୁ ଗାଁର ପିଲାମାନେ ଦେଖିଲେ ଯେ ସିଦ୍ଧାର୍ଥ ଗୋଟିଏ କାଠ ଦ୍ୱାରା ଭଲ ଭାବେ ପ୍ରାକ୍ଟିସ କରୁଛି। ଲାଗୁଛି ସିଦ୍ଧାର୍ଥ ନିଜ କୁଟୁଣିରେ ସବୁଠୁ ଅଧିକ ରନ୍ ବନେଇଦବ, କାହିଁକି ନା ତା କୁଟୁଣି ଆମ କ୍ରିକେଟ ବ୍ୟାଟ୍ ଠୁ ବହୁତ ମଜବୁତ ଲାଗୁଛି। ସିଦ୍ଧାର୍ଥ ଯେବେ ପ୍ରାକ୍ଟିସ ବନ୍ଦ କରି ପରିସ୍ରା କରିବା ପାଇଁ ଗଲା, ତେବେ ରଜତ ନାମରେ ଜଣେ ପିଲା ତାର ସେହି କାଠଟିକୁ ଭାଙ୍ଗିଦେଲା। ସିଦ୍ଧାର୍ଥ ଯେବେ ଫେରି ଆସିଲା ଆଉ ସେ ଭାଙ୍ଗି ଯାଇଥିବା କାଠଟିକୁ ଦେଖିଲା, ତେବେ ସେ ବହୁତ କାନ୍ଦିଲା। ବିନା କୁଟୁଣିରେ ମୁଁ ପ୍ରତିଯୋଗିତାରେ ଭାଗ ନେଇପାରିବିନି। ସିଦ୍ଧାର୍ଥ କାନ୍ଦି କାନ୍ଦି ଘରେ ପହଞ୍ଚିଲା। କଣ ହେଲା ପୁଅ, ତୁ କାନ୍ଦୁଛୁ କାହିଁକି? ମା, କିଏ ମୋର କୁଟୁଣିକୁ ଭାଙ୍ଗିଦେଲା, ମୁଁ ଆଉ ପ୍ରତିଯୋଗିତାରେ ଭାଗ ନେଇପାରିବିନି। ଜଙ୍ଗଲରୁ ତୁ କୌଣସି କାଠ ଭାଙ୍ଗି ନେଇ ଆସେ ଆଉ ତାକୁ ବେଟ୍ କରିଦେ। ସିଦ୍ଧାର୍ଥ ଦୁଃଖ ଅନୁଭବ କଲା ଯେ ଏପର୍ଯ୍ୟନ୍ତ ତା ମୁଣ୍ଡରେ ଏଇ ଆଇଡିଆ କାହିଁକି ଆସିଲାନି। ସିଦ୍ଧାର୍ଥ ଜଙ୍ଗଲକୁ ଗଲା ଆଉ ଗୋଟିଏ ମଜବୁତ କାଠକୁ ଆଣି। ମୋ ପାଖରେ କାଠ ତ ଅଛି, କିନ୍ତୁ ୟାକୁ ବ୍ୟାଟର ଆକାର ଦେବାକୁ ମୋ ପାଖରେ କୌଣସି ଅସ୍ତ୍ର ନାହିଁ। ସିଦ୍ଧାର୍ଥ ଚାକୁ ଦ୍ୱାରା ସେଇ କାଠଟିକୁ କାଟିବା ପାଇଁ ଚେଷ୍ଟା କଲା, କିନ୍ତୁ ଅସଫଳ ରହିଲା। ଏହା ତ ବ୍ୟାଟ୍ ହୋଇପାରିବନି, ତଥାପି ମତେ ଏଥିରେ ହିଁ ପ୍ରାକ୍ଟିସ କରିବା ଦରକାର। ସିଦ୍ଧାର୍ଥ ସେହି କାଠ ଦ୍ୱାରା ନିଜର ପ୍ରାକ୍ଟିସ ଆରମ୍ଭ କଲା। ରଜତ ଦେଖିଲା ଯେ ସିଦ୍ଧାର୍ଥ ସେହି କାଠ ଦ୍ୱାରା ପ୍ରାକ୍ଟିସ କରୁଛି। ଏବେ ମତେ କାଠ ମଧ୍ୟ ଭାଙ୍ଗିବାକୁ ପଡିବ। ରଜତ କିଛି ପିଲାଙ୍କ ସହିତ ସିଦ୍ଧାର୍ଥ ପାଖରେ ପହଞ୍ଚିଗଲା। ସାଙ୍ଗମାନେ, ଏହାର ହାତକୁ ଧରିନିଅ। 2 ଜଣ ପିଲା ସିଦ୍ଧାର୍ଥର ହାତକୁ ଧରିନେଲେ। ନା ନା, ଏ କାଠକୁ ଭାଙ୍ଗୁନି, ବହୁତ କଷ୍ଟରେ ମୁଁ ଗୋଟିଏ ଭଲ କାଠ ଖୋଜି ପାଇଥିଲି। ରଜତ ସେଇ କାଠଟିକୁ ଜମିରେ ବାଡେଇ ବାଡେଇ ଭାଙ୍ଗିଦେଲା। ତାପରେ ସିଦ୍ଧାର୍ଥକୁ ଛାଡି ସବୁ ପିଲା ସେଠାରୁ ଚାଲିଗଲେ। ସିଦ୍ଧାର୍ଥ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦୁଥିଲା। ସେତେବେଳେ ହଠାତ୍ ତାକୁ କାହାର ସ୍ୱର ଶୁଣାଗଲା। ଶୁଣ, କାନ୍ଦ ନାହିଁ ପୁଅ, ମୋ ପାଖକୁ ଆସ। ଏଇ ଶବ୍ଦ କୋଉଠି ଆସୁଛି? ସିଦ୍ଧାର୍ଥ ସେଇ ଶବ୍ଦ ପଛେ ପଛେ ଯିବାକୁ ଲାଗିଲା। ସେଇ ଶବ୍ଦ ସିଦ୍ଧାର୍ଥକୁ ଘନ ଜଙ୍ଗଲ ଭିତରକୁ ନେଇଗଲା। ଭିତରର ଜଙ୍ଗଲ ତ ବହୁତ ସୁନ୍ଦର ଅଟେ, ମୁଁ ଏତେ ଭିତର ଜଙ୍ଗଲକୁ କେବେ ବି ଆସିନି। ସିଦ୍ଧାର୍ଥକୁ ନିଜର ଆଖି ଉପରେ ବିଶ୍ୱାସ ହିଁ ହେଉନଥିଲା ଯେବେ ସେ ଦେଖିଲା ଯେ ଗୋଟିଏ ଗଛ ତାକୁ ଡାକୁଛି। କଣ ତମେ ମତେ ଡାକୁଥିଲ? ମୁଁ ହିଁ ତୁମକୁ ଡାକୁଥିଲି। ମୁଁ ଗୋଟିଏ ଯାଦୁର ଗଛ ଅଟେ ଆଉ ତୁମର ସାହାଯ୍ୟ କରିବାକୁ ଚାହୁଁଛି। ଯାଦୁର ଗଛ? ଏହା କେମିତି ସମ୍ଭବ ହୋଇପାରେ? ମୁଁ ମଧ୍ୟ ପ୍ରଥମେ ଅନ୍ୟ ଗଛମାନଙ୍କ ଭଳି ସାଧାରଣ ଗଛ ଥିଲି, କିନ୍ତୁ ଗୋଟିଏ ଋଷି ମୋର ଗଛ ଛାଇରେ ବସି ତପସ୍ୟା କରିଥିଲେ। ଯେତେବେଳେ ଋଷିଙ୍କୁ ସିଦ୍ଧି ପ୍ରାପ୍ତ ହେଲା, ସେ ମତେ ଯାଦୁର ଗଛ ହେଇଯିବାର ଆଶୀର୍ବାଦ ଦେଲେ। ତମେ ମୋର ସାହାଯ୍ୟ କରିବାକୁ କାହିଁକି ଚାହୁଁଛ? କାହିଁକି ନା ଅନ୍ୟର ସାହାଯ୍ୟ କରିବାରେ ମତେ ଖୁସି ମିଳିଥାଏ, ଖାସ କରି ସେହି ଲୋକମାନଙ୍କ ଯେଉଁମାନେ ଭୋଳା ଆଉ ଏକୁଟିଆ ଥାନ୍ତି। କୁହ, ତୁମେ କଣ ଚାହୁଁଛ? ସିଦ୍ଧାର୍ଥ ନିଜର ସବୁ ସମସ୍ୟା ସେଇ ଗଛଟିକୁ କହିଦେଲା। ତୁମେ ଚିନ୍ତା କରନି, ମୁଁ ତୁମକୁ ମୋର କାଠରୁ ଗୋଟିଏ ଏମିତି କ୍ରିକେଟ ବ୍ୟାଟ୍ ତିଆରି କରିଦେବି ଯାହା କେବେ ମଧ୍ୟ ଭାଙ୍ଗିବନି। ଯାଦୁର ଗଛଟି ସିଦ୍ଧାର୍ଥକୁ ଗୋଟିଏ ସୁନ୍ଦର ବେଟ୍ ଦେଲା। ସିଦ୍ଧାର୍ଥ ବେଟ୍କୁ ପାଇ ବହୁତ ଖୁସି ହୋଇଗଲା। ସିଦ୍ଧାର୍ଥ ସେଇ ଯାଦୁର ବେଟ୍ଟିକୁ ନେଇ ନିଜର ମମି ପାପାକୁ ଦେଖାଇଲା। ଆରେ ବା, ଏହି ବେଟ୍ ତ ବହୁତ ସୁନ୍ଦର ଦେଖାଯାଉଛି। ବ୍ୟାଟ୍ କେତେ ବି ଭଲ ହେଉ, କିନ୍ତୁ ତୁ ଜିତି ପାରିବୁନୁ। ଜୁଆ ଖେଳିବାକୁ ଯାଉଛି, ଆଜି ତତେ ବି ବାଜିରେ ଲଗେଇଦେବି। ସିଦ୍ଧାର୍ଥ ନିଜର ବାପାଙ୍କ ଶବ୍ଦ ଶୁଣି ନିରାଶ ହେଲା ନାହିଁ। ସେ ନିଜର ପ୍ରାକ୍ଟିସ କରୁଥିଲା। ସେହି ବେଟ୍କୁ କିଏ ଚୋରେଇ ନେଯାଉ, ତେଣୁ ସେ ଏକୁଟିଆ ଜଙ୍ଗଲରେ ପ୍ରାକ୍ଟିସ କରୁଥିଲା। ପ୍ରତିଯୋଗିତାର ଦିନ ଆସିଗଲା। ରଜତ ଦେଖିଲା ଯେ ସିଦ୍ଧାର୍ଥ ପାଖରେ ଗୋଟିଏ ନୂଆ ବେଟ୍ ଅଛି। ସେତେବେଳେ ହଠାତ୍ ସେଇ ବେଟ୍ଟି ପବନରେ ଉଡ଼ିବାକୁ ଲାଗିଲା। ସେହି ବେଟ୍ଟି ସିଦ୍ଧାର୍ଥକୁ ଛାଡି ବାକି ସବୁ ପୁଅମାନଙ୍କୁ ବାଡେଇଲା। ସେଇ ପିଲାମାନେ ସେଠାରୁ ଦୌଡ଼ି ପଳେଇଗଲେ। ସିଦ୍ଧାର୍ଥ ମ୍ୟାଚରେ ଭାଗ ନେଲା ଆଉ ସବୁଠାରୁ ଅଧିକ ରନ୍ କଲା। ସିଦ୍ଧାର୍ଥକୁ ପୁରସ୍କାରରେ ଗୋଟିଏ କୁଇଣ୍ଟାଲ ଗହମ ଏବଂ 50 କିଲୋ ଚାଉଳ, 25 କିଲୋ ଡାଲି ଏବଂ 20,000 ଟଙ୍କା ମିଳିଲା। ସିଦ୍ଧାର୍ଥ ଯେବେ ଏତେ ଗୁଡ଼ିଏ ପୁରସ୍କାର ନେଇ ନିଜ ଘରେ ପହଞ୍ଚିଲା, ତେବେ ସିଦ୍ଧାର୍ଥର ମାଙ୍କ ଆଖିରେ ଲୁହ ଆସିଗଲା। ପୁଅ, ତୁ କିଛି ଦିନ ପାଇଁ ହିଁ ହେଉ ପଛେ, କିନ୍ତୁ ଆମର ଅଭାବକୁ ଦୂର କରିଦେଲୁ। ସିଦ୍ଧାର୍ଥର ବାପା ମଧ୍ୟ ନିଜର ଭୁଲ ପାଇଁ ଅନୁତାପ କଲେ। ପୁଅ, ମୁଁ ତତେ କ୍ଷମା ମାଗୁଛି। ମୁଁ ଆଜିଠୁ କେବେ ବି ଜୁଆ ଖେଳିବିନି। ମୁଁ ଚାକିରି କରିବି ଆଉ ତତେ କ୍ରିକେଟରେ ଆଗକୁ ବଢାଇବାକୁ ପଇସା ଏକାଠି କରିବି।